ସାଙ୍ଗମାନେ ମୁଁ ଚାହା ପିଇ ସାରିଥିଲି। ଏବେ ଯାଉଛି ରୋଷେଇ ବସେଇବି। ରୋଷେଇ ବସେଇଲା କ'ଣ ଆଜି ତ ରାମନବମୀ ପାଇଁ ସବୁ ସାଧା, ବିନା ପିଆଜ ରସୁଣ ଅରୁଆ ରନ୍ଧା ହେବ। ଆଜି ତ ସବୁ ସାଧା। ଆଉ ପୋଟଳ ପନିର ତରକାରୀ କରିବି ବୋଲି ଭାବିଲି। ଡାଲି କରିବି, ପୋଟଳ ପନିର କରିବି, ଏସବୁ କରିବି। ଆଗେ ସବୁ କଟାକଟି କରି ରେଡ଼ି କରି ରଖିଥିଲି। ମୁଁ କହିଲି ଆଗେ ସବୁ ପାଖକୁ ଯୋଗାଡ଼ିକି ରଖିଦିଏ, ତାପରେ ଆସ୍ତେ ଆସ୍ତେ କରିବି। ଆଗେ ଯୋଗାଡ଼ିକି ନ ରଖିଲା ବେଳକୁ ଗୋଟା ଗୋଟା କଲା ବେଳକୁ ବହୁତ ତକଲିଫ ହେଉଛି, ହଇରାଣ ହେଉଛି। ଆଗେ ସବୁ ରେଡ଼ି କରି ରଖିଥିଲି। ଆଉ କାଟୁ କାଟୁ ଗୋଟେ କଥା ମନେ ପଡ଼ିଲା ସାଙ୍ଗମାନେ, ଯେତେବେଳେ ଆମେ ବାହା ନ ହେଇଥିଲି, ମୁଁ ଆମ ଘରେ ଝିଅ ବେଳେ ଥିଲି, ଏଇ ରାମନବମୀ ହେଲେ ଆମେ ସବୁ ସାଙ୍ଗମାନେ ମିଶିକି ଆମ ଗାଁରେ ଆମ ମନ୍ଦିର ପାଖରେ ମହାବିନାୟକ ଜାଣିଥିବେ ସାଙ୍ଗମାନେ, ଯିଏ ଯିଏ ଜାଣିଥିବେ ତ, ଆମ ମହାବିନାୟକ ପାଖରେ ଆମର ଘର। ମହାବିନାୟକ ପାଖରେ ଆମର ସେଇଠି ମନ୍ଦିର, ଆମେ ସେଇଠି ସମସ୍ତେ ଯାଉ ରାମନବମୀ କରିବାକୁ। ଆଉ ମହାବିନାୟକ ତଳକୁ ହନୁମାନ ମନ୍ଦିର, ସେଇ ହନୁମାନ ମନ୍ଦିର, ରାମ ମନ୍ଦିର ସେଇଠି ଅଛି। ଆମେ ସେଇଠି ରାମନବମୀ ପୂଜା କରିବାକୁ ଯାଉ, ସମସ୍ତେ ମିଶି ମାସି ସାଙ୍ଗ ହେଇକି ଯାଉ। ଆଉ ବହୁତ ସାଙ୍ଗ ସେତେବେଳେ ଆମର ଥିଲେ। ଆମେ ଯେତେବେଳେ ଯାଉ ସମସ୍ତେ ଡକା ହେଇକି ଯାଉ, କେହି କାହାକୁ ଛାଡ଼ିକି ଯାଉନା। ଆଉ ଏବେ ସେଇ କଥା ଭାବିଲା ବେଳକୁ ବହୁତ ଦୁଃଖ ଲାଗୁଛି। ଭାବୁଛି ସେ ଟାଇମ୍ ଫେରି ଆସନ୍ତା କି ଆମେ ସେମିତି ମିଶିକି ସବୁ ସାଙ୍ଗ ଯାଆନ୍ତୁ। ଆଉ ବହୁତ ମଜା ବି ଲାଗେ ସେଠିକି ଗଲାବେଳକୁ, ଚାଲି ଚାଲିକା ପାହାଡ଼ ତଳେ ଗଲାବେଳକୁ କେତେ ବଢ଼ିଆ ଲାଗେ। ଆମେ ସବୁ ଚାଲିକି ଯାଉ ସାଙ୍ଗ ହେଇକି। ଆଉ କ'ଣ କହିବି ସାଙ୍ଗମାନେ, ହଉ ସେ ତ ଦିନ ଗଲାଣି, ଆଉ ସେଦିନ କ'ଣ ମନେ ପକେଇବି। ସେଦିନ ମନେ ପକେଇଲେ ମନର ଆହୁରି ଦୁଃଖ ଲାଗୁଛି ବରଂ, ହେଲେ ସୁଖ ମିଳୁନି, ବହୁତ ଦୁଃଖ ଲାଗୁଛି। ହଉ ସାଙ୍ଗମାନେ, ମୁଁ ଏବେ ଯାଉଛି ରୋଷେଇ କରିବି। ସେ କଥା ଆଉ କହି କିଛି ଲାଭ ନାହିଁ। ଏବେ ତ ମୋର ସବୁ ଟାଇମ୍ ହେଇଗଲାଣି ଲେଟ୍। ଆଉ ମୁଁ ଏବେ ପୋଟଳ ଟିକେ ଭାଜିଦେଲି, ନ ଭାଜିଲେ ହେବନି। ଏପଟରେ ଭାତ, ଅରୁଆ ଭାତ ବସେଇଥିଲି। ଏବେ କିଣା ଚାଉଳ ଟିକେ ବହୁତ ଟାଣ ରହୁଛି ଟିକେ। ଆଉ ଏପଟରେ ମସଲା ରେଡ଼ି କରିଦେଲି ବିନା ପିଆଜ ରସୁଣ ବୋଲିକି। ମୁଁ ସବୁ ଅଦା, ଜିରା, କାଜୁ ଆଉ ଚାରୁମଗଜ ଆଉ ଧଳା ରାଶି ଦେଇକି ଏସବୁ ତରକାରୀ କରିବି। ଆଉ ଏପଟେ ଗୋଟେ କ୍ୟାପ୍ସିକମ୍ କାଟିଦେଲି ବି, କ୍ୟାପ୍ସିକମ୍ ଦେବି। ଏଠି ପନିରଟା କାଟିନଥିଲି, ପନିରରେ ବହୁତ ପାଣି ଅଛି ବୋଲି ମୁଁ ଜାଣିନଥିଲି। ପାଣି ଗୁଡ଼ା ସବୁ ନିଗାଡ଼ି ଦେଲି। ଆଉ ଏତେ ଗୁଡ଼ାକ ହେଲାଣି, ଆଉ ଏତେ ଗୁଡ଼ାକ ବୋଲି ଆମର ଏଠି ଗୋଟେ ଝିଅକୁ, ବାହାଘରିଆ ଝିଅକୁ ଡାକିବୁ ବୋଲି ଆମେ ଭାବିଥିଲୁ। ସେ ବାହାଘର ଝିଅ କୌଣସି କାମରୁ ସେ ଟିକେ ସାଡ଼େ ତା'ର ବ୍ୟସ୍ତତା ଅଛି। ଆଜି ମନା କଲା ଫୋନ୍ କରିକି, ମୁଁ ଆସିପାରିବିନି। ସେଥିପାଇଁ ଆଉ ଅଳ୍ପ କରିଦେଲି। ଆଉ କାଲି ପରଦିନ ଆଡ଼କୁ ପୁଣି ଡାକିବି। ଆଉ ସେଥିପାଇଁ ମୁଁ ଆଉ ନେଇ ଫ୍ରିଜ୍ରେ ଥୋଇଦେଲି, ଅଳ୍ପ ଟିକେ କରିଦେଲି। କାରଣ ଆଜି ଏତେ ତ ଆମେ ଏଇ 4 ଜଣ, ଆଉ ଏତେ ରାନ୍ଧିଲିନି, ଆଉ ଥୋଇଦେଲି। ଆଉ ସେଥିପାଇଁ ମୁଁ ଆଜି ପୋଟଳଟାକୁ ଭାଜି ଦେଇ ସାରିଲା ପରେ ମସଲା ଏପଟେ ଗ୍ରାଇଣ୍ଡିଙ୍ଗ କରି ରଖି ସାରିଲିଣି। ଆଉ ଆକୁ ପୋଟଳ କାଟିକି ଭାଜୁଛି ତେଲରେ। ପନିର ଟିକେ କାଟିଦିଏ। ପନିର ନ କାଟିକି ରଖିଲା ବେଳକୁ ପୋଟଳ ହେଇଗଲା ବେଳକୁ ପନିରଟା କାଟିନଥିବି, କଢ଼େଇ ତାତିଯିବ। ଆଉ ସେଥିପାଇଁ ପନିରକି କାଟିକି ପିସ୍ କରି ରଖିଦେଉଛି। କାଟି ସାରିଲା ପରେ ଆଉ ମସଲା ତ ଯୋଗାଡ଼ି ସାରିଲିଣି ସବୁ ସାଧା ହେବ ବୋଲିକି। ଏବେ ଯାଉଛି ତାକୁ ଭାଜିଦେବି। ଆକୁ ପୁରା ଭାଜି ଦେଇକି ଲୁଣ ପାଣି ପକାଇଦେଇ ଭଜାଭଜି କରିସାରି, ତରକାରୀ ମୁଁ କରିସାରିଲିଣି। ଯାଉଛି ଛୁଆଙ୍କୁ ଖୁଆଇ ଦେବି, ଖାଲି ସାଧା ବିନା ପିଆଜ ରସୁଣ। ଆଉ ଏଠି ଅରୁଆ ଭାତ, ଏଠି ଡାଲି, ଆଉ ପାମ୍ପଡ଼ ଛାଣିବି ବୋଲି କଢ଼େଇ ବସେଇଛି। ଆଜି ପାମ୍ପଡ଼ଟା ଛାଣିଦେବି, ଛୁଆଙ୍କୁ ଯାଉଛି ଖୁଆଇଦେବି। ସାଙ୍ଗମାନେ ରହୁଛି। ମୋ ଭିଡ଼ିଓ ଭଲ ଲାଗିଲେ ନିହାତି ଲାଇକ୍, କମେଣ୍ଟ, ସେୟାର କରି